ଦେଖନ୍ତୁ ରଥଯାତ୍ରା ଓଡ଼ିଶାର ଆଜି ଗୋଟେ ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବନି। ସେଠି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ରଥଯାତ୍ରା ଚାଲିଛି। ପୁରପଲ୍ଲୀରେ ଓଡ଼ିଶାର ବିଭିନ୍ନ ଜାଗାରେ ରଥ ବାହାରୁଛି। ଆଜି ଆମର ସୌଭାଗ୍ୟ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିରରେ ଯେଉଁ ତିନି ରଥ ପ୍ରସ୍ତୁତ ହୋଇଛନ୍ତି ଗଡ଼ି ଯିବାକୁ, ଠାକୁରମାନେ ରଥାରୂଢ଼ ହୋଇସାରିଲେଣି, ସମସ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱରରେ ସର୍ବମୋଟ 57 ରଥ ହେଉଛି ଛୋଟ ବଡ଼, ତା ଭିତରେ ଇସ୍କନ ରଥ ସବୁଠୁ ବଡ଼।